କଟକ ଏସ୍ସିବି ମେଡିକାଲରେ ଅନ୍ଧାରୀ ଚିକିତ୍ସା, ଟର୍ଚ୍ଚ ଲଗାଇ ଡାକ୍ତର କଲେ ରୋଗୀଙ୍କ ଚିକିତ୍ସା। ଗତକାଲି ରାତି 9:30ରେ ଘଟିଥିଲା ଏହି ଘଟଣା। ରାତି 9:30ରେ କାଜୁଆଲିଟିରେ ବିଦ୍ୟୁତ ସଂଯୋଗ 15 ମିନିଟ୍ ପାଇଁ ଛିନ୍ନ ହୋଇଯାଇଥିଲା। ଏହି ସମୟରେ ଚିକିତ୍ସା କରୁଥିବା ଡାକ୍ତର ଟର୍ଚ୍ଚ ଜାଳି ଚିକିତ୍ସା କରିଥିଲେ। କାଜୁଆଲିଟି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠିକି ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଆସିଥାନ୍ତି ରୋଗୀ। ଏହି ସ୍ଥାନରେ ବିଦ୍ୟୁତ ସରବରାହ ବା ବ୍ୟାହତ ରହିବା ରୋଗୀଙ୍କ ଚିକିତ୍ସାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଗତକାଲିର ଘଟଣାକୁ ସ୍ୱୀକାର କରିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ। କହିଛନ୍ତି 15 ମିନିଟ୍ ସମସ୍ୟା ହୋଇଛି ସତ, ହେଲେ ତାପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ବିଶ୍ୱଜିତ ଯୋଡ଼େଇ ରହିଛନ୍ତି। ବିଶ୍ୱଜିତ, କଟକ ଏସ୍ସିବି ମେଡିକାଲରେ ଚିତ୍ର ଆସୁଛି, ଏ ହେଉଛି ବଡ଼ ମେଡିକାଲ, ଆମ ଓଡ଼ିଶାର ବଡ଼ ମେଡିକାଲ, ସେ ପୁଣି କାଜୁଆଲିଟି ବିଭାଗରେ, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଭଳି ସ୍ଥାନରେ ବିଦ୍ୟୁତ କଟିବା, କୋଟା କୋଟି ମେଡିକାଲକୁ ଆମର ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ତା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି? ନିଶ୍ଚିତ ଭାବରେ, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଗତକାଲି ରାତି 9:30 ସମୟର ପାଖାପାଖି 15 ମିନିଟ୍ ସମୟ ଧରିକି ଲାଇନ୍ କଟିଯାଇଥିଲା। ଯେଉଁ ସମୟରେ ଯେଉଁ ରୋଗୀ ଚିକିତ୍ସା ହେଉଥିଲେ, ଡକ୍ଟର ତାଙ୍କୁ ଟର୍ଚ୍ଚ ମାରି ଚିକିତ୍ସା କରିଥିଲେ। ଆପଣ ଜାଣିଥିବେ କଟକ ହେଉଛି ଗୋଟିଏ ରେଫରାଲ ମେଡିକାଲ, ଏବଂ ଅନେକ ରୋଗୀ ଯେତେବେଳେ ଆସନ୍ତି କୌଣସି ଶୀଘ୍ର ଚିକିତ୍ସା ପାଇଁ, ନିଶ୍ଚିତ ଭାବେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଏ, ଏବଂ କାଜୁଆଲିଟିରେ ଅନେକ ରୋଗୀ ଆକ୍ରାନ୍ତ ରୋଗୀ ଥାଆନ୍ତି ଏବଂ ସିରିୟସ୍ ରୋଗୀ ଥାଆନ୍ତି। ସେମାନେ ଚିକିତ୍ସା କରିବା ପାଇଁ ଡକ୍ଟରମାନେ ନିୟୋଜିତ ହୋଇଥାନ୍ତି। ସେଠାରେ ଯଦି ଲାଇନ୍ କଟିଯାଉଛି 15 ମିନିଟ୍ ଧରି ସମୟ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଯେହେତୁ ମେଡିକାଲ ଗୋଟେ ବିଶ୍ୱସ୍ତରୀୟ ମେଡିକାଲ ହେବାକୁ ଯାଉଛି ଏସ୍ସି ମେଡିକାଲ, ନିଶ୍ଚିତ ଭାବରେ ସେଠାରେ 15 ମିନିଟ୍ ଲାଇନ୍ କଟିବା, ରୋଗୀ ସେବାରେ ବାଧା ସୃଷ୍ଟି ହେବା, ଟର୍ଚ୍ଚ ମାରିକି ଚିକିତ୍ସା କରିବା, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି ଯେଉଁ କଥା କହୁଥିଲେ କି ଏସ୍ସିବି ହେଉଛି ବଡ଼ ମେଡିକାଲ, ସେଠି ଯଦି ଏ ଘଟଣା ଘଟୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ପ୍ରଶାସନ ଏସ୍ସିବି କର୍ତ୍ତୃପକ୍ଷ ଏଥିପାଇଁ ଧ୍ୟାନ ଦେବା ଆବଶ୍ୟକ ରହିଛି। କାଜୁଆଲିଟିକୁ ଯେଉଁମାନେ ଆସୁଛନ୍ତି ସେମାନେ ଶୀଘ୍ର ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ସେଠି ଲାଇନ୍ କଟିଯାଉଛି, କାହାର ଅକ୍ସିଜେନ୍ ଆବଶ୍ୟକ ରହିଥାଏ, କାହାକୁ କିଛି ଆଉ ଅଧିକ ଚିକିତ୍ସା ଆବଶ୍ୟକ ରହିଥାଏ, ସେଠି ଯଦି 15 ମିନିଟ୍ ଧରିକି ଲାଇନ୍ କଟିଯାଉଛି, ହୁଏତ ରୋଗୀ ସେବାରେ ବାଧା ସୃଷ୍ଟି ହୁଏ ହେବ, ଏବଂ ଯେଉଁ ଡକ୍ଟରମାନେ ରହିଛନ୍ତି ସେମାନେ ମଧ୍ୟ ଚିକିତ୍ସା କରିପାରିବେନି। ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେଥିରେ ଜଣେ ଡକ୍ଟର ଟର୍ଚ୍ଚ ମାରିକି ଚିକିତ୍ସା କରୁଛନ୍ତି ଏବଂ ପ୍ରେସ୍କ୍ରିପ୍ସନ୍ ମଧ୍ୟ ଲେଖୁଛନ୍ତି। କେଉଁଠି ନା କେଉଁଠି ଘଟଣା ଦ୍ୱାରା ସାମ୍ନା ଆସିଛି, ଏ କାଲି ରାତିର 9:30 ସମୟରେ ମଧ୍ୟ ଜଣାପଡ଼ୁଛି, ଏବଂ ନିଜେ ମଧ୍ୟ ଏସ୍ସି କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଯେତେବେଳେ 9:30 ସମୟରୁ 15 ମିନିଟ୍ ଧରି ଲାଇନ୍ କଟିଯାଇଥିଲା ଏବଂ ତାପରେ ସ୍ଥିତି ସ୍ୱାଭାବିକ ହୋଇଥିଲା ମଧ୍ୟ ସେ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଘଟଣା କେବେ ଏସ୍ସିବିରେ ଯେଉଁ ଏବେ ଘଟିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିହାତି ଭାବେ, ଯଦିଓ ସ୍ୱୀକାର କରିଛନ୍ତି, ଯେଉଁ କର୍ତ୍ତୃପକ୍ଷ ରହିଥିଲେ ଯଦିଓ ସ୍ୱୀକାର କରିଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ପରବର୍ତ୍ତୀ ସମୟରେ ନ ଆସୁ ବା ଏଭଳି ଚିକିତ୍ସାରେ ବାଧାପ୍ରାପ୍ତ ସାମ୍ନାକୁ ନ ଆସୁ ବୋଲି ସମସ୍ତେ ଆଶା ରଖିବା। ବୁଧବୋଧ ନେପାତ କଟକରୁ ଆମ ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଥିଲେ।